କଥା ମୁଁ ଜମା ଭୁଲିନି ନା। ସେଥିପାଇଁ ଆସିଛି ମତେ ନେଇ ସେ ନଟାଜପୁର ବଡ ରଙ୍ଗ କଟରେ ଛାଡ଼ିଦେଲେ ସେ ମୋ ହଜିଲା ଭଉଣୀର ଠିକଣାଟା ଦେଇଦେବ। ଆଲୋ ଆଲୋ ସହିତ ରୋକଡ଼ା ପାଇଁ କିଛି ବି କରିପାରେ। ପଇସା ପାଇଁ ତମେ କଣ ତାର ଜୀବନ ସହିତ ଖେଳ ଖେଳିପାରିବ? ଆଜି ମୁଁ ଗୋଟେ ବି ଟଙ୍କା ନେଇନି। ଆଜି ମୋ ହଜିଲା ଭଉଣୀର ଠିକଣାଟା ପାଇଁ ମୁଁ ଏସବୁ କରୁଛି। ମୋ ଭିତରେ ବି ନିଜ ଭଉଣୀର ପ୍ରତିଛବିକୁ ଦେଖିବାକୁ ଚେଷ୍ଟା କର। ମୁଁ କଣ ତମ ଭଉଣୀ ହେଇପାରିବିନି? ତାପରେ ବି ତମେ କଣ ମତେ ନେଇ ସେ ରଙ୍ଗ କୋଠିରେ ଛାଡ଼ିଦବ? ସେ ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। କହୁଛି ଭଲରେ କହୁଛି ଆମେ ଆଗ ଦେଖିଲା ପରେ ମୋ ଛାତି ଭିତରଟା କମ୍ପି ଉଠୁଛି କାହିଁକି? ହାତ ଦିଟା ଧରି ଉଠୁଛି କାହିଁକି? କିଏ ତୁ? କିଏ ତମେ? ଦେଖା ତୋ ହାତ ଦେଖା। ଏ ମୋ କୁନି ହେଇପାରିବନି ନା। ତମେ କଣ ମୋ ମୁନା ଭାଇ? ହଲୋ ମୁଁ ତୋର ମୁନା ଭାଇ। आज मो हजिला दुनिया